ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ଭିଡ଼ିଓକୁ। ନଭେମ୍ବର ମାସ 4 ତାରିଖ ଠାରୁ ଭଗବାନ ଶନିଦେବଙ୍କ କୃପାରୁ ଏହି ପାଞ୍ଚଟି ରାଶି ବ୍ୟକ୍ତିଙ୍କୁ ମିଳିବ ଶନିଦେବଙ୍କ କୃପା। ତ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା କେଉଁ ରାଶି ବ୍ୟକ୍ତିଙ୍କ ଉପରେ ରହିଛି ଶନିଦେବଙ୍କ କୃପା। ବୈଦିକ ଜ୍ୟୋତିଷରେ ଶନିଦେବଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଭାବରେ ବିବେଚନା କରାଯାଏ। ଶନିଦେବଙ୍କ ଉଦ୍ବେଗଜନକ ପ୍ରଭାବକୁ ସମସ୍ତେ ଭୟ କରନ୍ତି। ଶନିଦେବଙ୍କର ଏକ ବିଶେଷ ସ୍ଥାନ ଅଛି। ତାଙ୍କର ପ୍ରତ୍ୟେକ ପଦକ୍ଷେପ ଲୋକଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ଶନିଦେବ ଶୁଭ ଫଳାଫଳ ମଧ୍ୟ ଦେଇଥାନ୍ତି। ଯେତେବେଳେ ଶନିଦେବ ଶୁଭ ଦିଅନ୍ତି, ଜଣେ ବ୍ୟକ୍ତିଙ୍କର ଜୀବନ ରାଜାଙ୍କ ପରି ହୋଇଯାଏ। ବର୍ତ୍ତମାନ ଶନିଦେବ କୁମ୍ଭ ରାଶିରେ ମାର୍ଗୀ ଅବସ୍ଥାରେ ଗତି କରୁଛନ୍ତି। ନଭେମ୍ବର 3 ପର୍ଯ୍ୟନ୍ତ ଶନିଦେବ ପ୍ରତ୍ୟାବର୍ତ୍ତନ ଅବସ୍ଥାରେ ରହିବେ ଏବଂ 4 ନଭେମ୍ବରରେ ଏହା ସିଧାସଳଖ ହେବ। ଭଗବାନ ଶନିଦେବ ନଭେମ୍ବର 4 ତାରିଖରେ ସିଧାସଳଖ ମାର୍ଗୀ କରିବେ। ଶନିଦେବ ମାର୍ଗୀ ହେବା ପୂର୍ବରୁ ରାହୁ କେତୁଙ୍କ ଗତିବିଧି ବଦଳିଯିବ। ରାହୁ କେତୁ ଅକ୍ଟୋବର 30ରେ ସେମାନଙ୍କର ପାଠ୍ୟକ୍ରମ ପରିବର୍ତ୍ତନ କରିବେ। ଏହା ଦିନରେ ରାହୁ ମୀନ ଏବଂ କେତୁ କନ୍ୟା ରାଶିରେ ପ୍ରବେଶ କରିବେ। ଯେତେବେଳେ ରାହୁ କେତୁ ରାଶି ପରିବର୍ତ୍ତନ କରନ୍ତି, କିଛି ରାଶିଫଳ ଶୁଭ ଫଳ ପାଇଥାନ୍ତି ତ ଆଉ କିଛି ରାଶି ଅଶୁଭ ଫଳ ପାଆନ୍ତି। ରାହୁ କେତୁକୁ ଭ୍ରାନ୍ତ ଗ୍ରହ କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ରାହୁ କେତୁଙ୍କୁ ଅବୈଧ ଗ୍ରହ କୁହାଯାଏ। ସମସ୍ତେ ରାହୁ କେତୁଙ୍କ ଖରାପ ପ୍ରଭାବକୁ ଭୟ କରନ୍ତି। ଏହା ସତ୍ୟ, କିନ୍ତୁ ଏହା ନୁହେଁ ଯେ ରାହୁ କେତୁ କେବଳ ଉଦ୍ବେଗଜନକ ଫଳାଫଳ ଦିଅନ୍ତି। ରାହୁ କେତୁ ମଧ୍ୟ ଶୁଭ ଫଳାଫଳ ପ୍ରଦାନ କରନ୍ତି। ଯଦି ରାହୁ କେତୁ ଶୁଭ ଅବସ୍ଥାରେ ରହିଥାନ୍ତି, ତେବେ ବ୍ୟକ୍ତିର ଭାଗ୍ୟ ମଧ୍ୟ ବଦଳିଯାଏ। ରାହୁ କେତୁ ଧୀରେ ଧୀରେ ଗତି କରନ୍ତି ଏବଂ ଏହାର ରାଶି ଚିହ୍ନକୁ ଦେଢ଼ ବର୍ଷରେ ପରିବର୍ତ୍ତନ କରନ୍ତି। ରାହୁ କେତୁ ସର୍ବଦା ପ୍ରତ୍ୟାବର୍ତ୍ତନ କରନ୍ତି। ଶନି, ରାହୁ ଏବଂ କେତୁ ଜ୍ୟୋତିଷ ଶାସ୍ତ୍ରରେ ଶୁଭ ଗ୍ରହ ହେଲେ ପ୍ରାୟ ସମୟ ଅଶୁଭ ଫଳ ଦେଇଥାନ୍ତି। ଆସନ୍ତୁ ଜାଣିବା ଶନି ପ୍ରତ୍ୟକ୍ଷ ହେବା ପୂର୍ବରୁ ରାହୁ ଏବଂ କେତୁଙ୍କ ଗତିବିଧି ପରିବର୍ତ୍ତନ ଦ୍ୱାରା କେଉଁ ରାଶି ପ୍ରଭାବିତ ହେବ। ନମ୍ବର 1, ବୃଷ ରାଶି। ଏହି ରାଶିର ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବ। ପାରିବାରିକ ଜୀବନ ଖୁସି ହେବ। ବ୍ୟବସାୟରେ ବୃଦ୍ଧି ଘଟିବ। ସୁନା ଏବଂ ବୟନ ବ୍ୟବସାୟରେ ଲାଭ ହେବ। ଏକାଡେମିକ କାର୍ଯ୍ୟରେ ସଫଳତା ମିଳିବ। ଅଧିକାରୀଙ୍କ ସହିତ ଆଦର୍ଶଗତ ପାର୍ଥକ୍ୟ ରହିବ। ନମ୍ବର 2, ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ମନ ଶାନ୍ତି ରହିବ, କିନ୍ତୁ ଆତ୍ମବିଶ୍ୱାସର ଅଭାବ ମଧ୍ୟ ରହିବ। ବ୍ୟବସାୟ ପ୍ରତି ସଚେତନ ରୁହନ୍ତୁ। କୌଣସି ନୂଆ ବ୍ୟବସାୟ କିମ୍ବା ବ୍ୟବସାୟର ବିସ୍ତାରରୁ ଦୂରେଇ ରୁହନ୍ତୁ। ଯାତ୍ରା ଯନ୍ତ୍ରଣାଦାୟକ ହୋଇପାରେ। ନମ୍ବର 3, କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ମନ ଅସୁବିଧାରେ ରହିବ। ଅନାବଶ୍ୟକ କ୍ରୋଧ ଏବଂ ବିତର୍କରୁ ଦୂରେଇ ରୁହନ୍ତୁ। ଆପଣ ଜଣେ ରାଜନେତାଙ୍କୁ ଭେଟି ପାରନ୍ତି। ଚାକିରିରେ ପଦୋନ୍ନତି ପାଇଁ ସୁଯୋଗ ରହିବ। ଯାନ ବୃଦ୍ଧି ପାଇପାରେ। ନମ୍ବର 4, ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ମନ ଖୁସି ହେବ। ପୂର୍ଣ୍ଣ ଆତ୍ମବିଶ୍ୱାସ ରହିବ, କିନ୍ତୁ ବ୍ୟବସାୟ ବିଷୟରେ ସଚେତନ ରୁହନ୍ତୁ। ଆପଣ ବ୍ୟବସାୟରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବୈଦେଶିକ ବାଣିଜ୍ୟରେ ବୃଦ୍ଧି ପାଇବ। ସମ୍ପର୍କରେ ଘନିଷ୍ଠତା ରହିବ। ନମ୍ବର 5, ମକର ରାଶି। ମକର ରାଶି ବ୍ୟକ୍ତିଙ୍କ ପାଇଁ ମନ ଅସୁବିଧାରେ ରହିବ। ବାର୍ତ୍ତାଳାପରେ ସନ୍ତୁଳିତ ରଖିବାକୁ ପଡ଼ିବ। କ୍ରୋଧରୁ ଦୂରେଇ ରୁହନ୍ତୁ। ବନ୍ଧୁଙ୍କ ସାହାଯ୍ୟରେ ବ୍ୟବସାୟରେ ଅଭିବୃଦ୍ଧି ଘଟିବ। ଲାଭ ପାଇଁ ସୁଯୋଗ ରହିବ। ଏକ ଧାର୍ମିକ ସ୍ଥାନ ଏକ ଭ୍ରମରେ ଯାଇପାରନ୍ତି।